ଆପଣ ଖାଉଥିବା ଖାଦ୍ୟ କେତେ ସ୍ୱାସ୍ଥ୍ୟକର? ଖାଦ୍ୟରେ ସଠିକ୍ ପୋଷଣ ରହିଛି ତ? ଏହା ପୁଷ୍ଟିକର ଯୁକ୍ତ ନା ନାହିଁ? ଆପଣ ଖାଦ୍ୟ ଖାଉଥିବା ବେଳେ ନିତିଦିନ ଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ ନିଶ୍ଚୟ। କିନ୍ତୁ ଦେଖନ୍ତୁ ଏହି ଦୃଶ୍ୟ, କେନ୍ଦୁଝରର ଖାଦ୍ୟ ବିହନ ମେଳା। ଭଳିକି ଭଳି ବିହନ ସାଙ୍ଗକୁ ଖାଦ୍ୟ ସାମଗ୍ରୀର ମେଲିଛି ପସରା। ଏଥିରେ ସାମିଲ ଅଛି ମାଣ୍ଡିଆ, ଗୁଳୁଦୁ, ଗଙ୍ଗେଇ, କାଙ୍ଗୁ, ମକା, ଏମିତି ଅନେକ କିଛି। 72 ପ୍ରକାର ଶାଗ ଜାତୀୟ ଖାଦ୍ୟ, 32 ପ୍ରକାର ଛତୁ, 20 ପ୍ରକାର ଫଳ, 40 ପ୍ରକାରର ଅର୍ଥକାରୀ ଜଙ୍ଗଲ ଜାତୀୟ ଦ୍ରବ୍ୟ। ତେବେ ବିନା ରାସାୟନିକ ସାରରେ ଉତ୍ପାଦନ ହେଉଛି ଏହିସବୁ ଖାଦ୍ୟଶସ୍ୟ। ପାହାଡ଼ିଆ ଚାଷ କରିକି ଆଉ କାଙ୍ଗୁ, ମାଣ୍ଡିଆ, ଗଙ୍ଗେଇ, ବିରି ଆଉ ମଣ୍ଡିଆ, ଟମା ସବୁ ଦେଖାଇବା ପାଇଁ ଆଜ୍ଞା। ବାପା ଜେଜେମାନେ ସବୁ କରୁଥିଲେ ଚାଷ, ବୁଡ଼ି ଯାଉଛି। ସେଇଥିପାଇଁ ଆମେ ଏଇ ଆମ ଦେଶୀ ଧାନ କରିକି ଆମେ ଦେଖାଇବା ପାଇଁ ଆଣିଛୁ। ଦେଶୀ ବିହନ ଯେଉଁ ଆମର ବୁଡ଼ି ଯାଉଛି, ଲୋପ ପାଇଗଲାଣି, ସେଇ ଉପରେ ଆମେ ଗୁରୁତ୍ୱ ଦେବୁ। ଲୋକମାନଙ୍କୁ ଆମେ କହିବୁ ଯେ ଦେଶୀ ଏଇ ଯେଉଁ ଦେଶୀ ପାରମ୍ପରିକ ଖାଦ୍ୟ ଯେଉଁ ଏଇଟା ବୁଡ଼ି ଯାଉଛି, ସେମାନେ ଏଇଟା ଗ୍ରହଣ କରନ୍ତୁ ବୋଲିକରି ଆମେ ଲୋକମାନଙ୍କୁ କହିବୁ। ବର୍ତ୍ତମାନ ସମୟରେ ପୁଷ୍ଟିକର ଖାଦ୍ୟ ବା କାହାକୁ ମିଳୁଛି? କାରଣ ପାରମ୍ପରିକ କୃଷି ବୁଡ଼ିବାକୁ ବସିଲାଣି। ଅଧିକ ଆୟ ଆଶାରେ ଚାଷୀ ରାସାୟନିକ ସାରର ବହୁଳ ବ୍ୟବହାର କରୁଛି। କିନ୍ତୁ କିଛି ସଂଗଠନ ପାରମ୍ପରିକ ଚାଷ ବଞ୍ଚାଇ ରଖିଛନ୍ତି। ଆଗାମୀ ଦିନରେ ପାରମ୍ପରିକ ପଦ୍ଧତିରେ ଖାଦ୍ୟ ଉତ୍ପାଦନ ପ୍ରକ୍ରିୟା ବଞ୍ଚାଇ ରଖିବାକୁ ବିହନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମେଳାରେ ଆଦିବାସୀମାନେ ପାରମ୍ପରିକ ବିହନ ଖାଦ୍ୟଶସ୍ୟ ପ୍ରଦର୍ଶନ କରୁଛନ୍ତି। ଆମେ ବଞ୍ଚିବା ପାଇଁ ଯୋଉଟା ଦରକାର ଦେହ ପାଇଁ, ତ ସେଇ ଖାଦ୍ୟ ସାର ରହିଛି। ତେଣୁ ଏଇଠି ଆସି ଚାଷୀମାନେ ବିହନ ଗୁଡ଼ିକ ଅଦଳ ବଦଳ କରିବା ସହିତ ଚାଷୀମାନେ କେମିତି ତାଙ୍କର ଜ୍ଞାନ କୌଶଳ ଆଦାନ ପ୍ରଦାନ ହେଇପାରିବ ଏବଂ ଆମର ପାରମ୍ପରିକ ବିହନ ଗୁଡ଼ିକ କିପରି ପୁନଃ ଉଦ୍ଧାର ହେଇପାରିବ, ସେଇଥିପାଇଁ ଏ ଆୟୋଜନ। ବିଭିନ୍ନ ପ୍ରକାର ଫଳ, ପତ୍ର, ଫୁଲ ଇତ୍ୟାଦି ଯାହାକି ଖାଦ୍ୟ ଆକାରରେ ବ୍ୟବହାର ହୁଏ କିମ୍ବା ଔଷଧୀୟ ଗୁଣ ଯେଉଁମାନଙ୍କର ସବୁ ରହିଛି ବା ଅନ୍ୟ କୌଣସି ଜିନିଷରେ ଆମର ମଣିଷ ସମାଜର ସେବା କରୁଛି, ସେଇ ଜିନିଷ ଗୁଡ଼ିକର ଲୋପ ପାଇଯାଉଛି। ସେ ବିଲୁପ୍ତ ଜିନିଷ ଗୁଡ଼ିକର ମଞ୍ଜି, ତାର ଫଳ ମୂଳ ଇତ୍ୟାଦି ଏଠାରେ ଗୋଟେ ବିହନ ବିନିମୟ ମେଳାରେ ତାଙ୍କୁ ପ୍ରଦର୍ଶିତ କରାଯାଉଛି। ନିଶ୍ଚୟ ଭଲ ଲାଗୁଛି ଏବଂ ଏଗୁଡ଼ିକର ସୁରକ୍ଷା ଜରୁରୀ। ଆଉ ଏଭଳି ଆୟୋଜନ ମାଧ୍ୟମରେ ପାରମ୍ପରିକ ପଦ୍ଧତିରେ ଖାଦ୍ୟ ଉତ୍ପାଦନ ପ୍ରକ୍ରିୟା ବଞ୍ଚି ରହିବ ବୋଲି ପରିବେଶବିତ୍ମାନେ ମତ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।